ମୟୂରଭଞ୍ଜ ଜିଲ୍ଲାରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀରେ ଜନସଭାକୁ ସମ୍ବୋଧିତ କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରରୁଆଁ ଖେଳ ପଡ଼ିଆରେ ଜନସଭା ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ ପ୍ରାର୍ଥୀ ଗୋଲକ ବିହାରୀ ନାୟକ ଓ ମୟୂରଭଞ୍ଜ ଜିଲ୍ଲାର ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଦେବାଶିଷ ମରାଣ୍ଡିଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ଭିକ୍ଷା କରିଥିଲେ। ଏକ ବିରାଟ ଜନସଭାକୁ ସମ୍ବୋଧିତ କରି କେନ୍ଦ୍ର ସରକାର ଯେଉଁ କୁମ୍ଭୀର କାନ୍ଦଣା ଆଜି କାନ୍ଦୁଛି, ସେ ପୂର୍ବରୁ କୁଆଡ଼େ ଯାଇଥିଲେ? ରାଜ୍ୟରେ ଯେତେବେଳେ ବିପର୍ଯ୍ୟୟ ଆସୁଥିଲା, ଏଠାରେ କୌଣସି ମଧ୍ୟ ନେତାଙ୍କ ଦର୍ଶନ ମିଳୁନଥିଲା। ଆଜି ନିର୍ବାଚନ ବେଳେ ବିଭିନ୍ନ ପ୍ରଲୋଭନ ଦେଉଛି, ତାହା କେବଳ ପ୍ରତିଶ୍ରୁତି। ରାଜ୍ୟ ସରକାର ସବୁବେଳେ ଆପଣମାନଙ୍କ ସହିତ ଅଛି, ତେଣୁ 2019 ନିର୍ବାଚନରେ ଆପଣମାନେ ଆଉଥରେ ବିଜୁ ଜନତା ଦଳ ଶଙ୍ଖଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ପୁଣି ଆପଣମାନଙ୍କୁ ସେବା କରିବାର ସୁଯୋଗ ମିଳିପାରିବ ବୋଲି ଜନସଭାକୁ ସମ୍ବୋଧିତ କରି ଆହ୍ୱାନ ଦେଇଥିଲେ। ଆଗାମୀ 2019 ନିର୍ବାଚନ ପୁଣି ବିଜୁ ଜନତା ଦଳ ସରକାର ଗଠନ କରୁଛି, ତେଣୁ ଆପଣମାନେ ମଧ୍ୟ ଏଥିରେ ସାମିଲ ହୋଇ ସାଂସଦ ହିସାବରେ ଡାକ୍ତର ଦେବାଶିଷ ମରାଣ୍ଡି ଏବଂ ବିଧାୟକ ଭାବେ ଗୋଲକ ବିହାରୀ ନାୟକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।